ବ୍ରହ୍ମପୁରଠାରୁ 32 କିଲୋମିଟର ଦୂର ଉତ୍ତର ପୂର୍ବ ଋଷିକୁଲ୍ୟା ନଦୀ ତୀରର ସାମାନ୍ୟ ଉପରପଟ ଅବସ୍ଥିତ ବନ୍ଦରଟି ଦେଇ ଦିନେ ପାଟଲୁଗା, ଶାଢ଼ୀ, ହାତୀ ଦାନ୍ତ, ମଖମଲି କନା, ନଡ଼ିଆ ପ୍ରମୁଖ ସାମଗ୍ରୀ ଉତ୍କଳ ଭୂମିରୁ ରପ୍ତାନୀ ହେଉଥିଲା। ଇଣ୍ଡୋନେସିଆ, ଜାଭା, ସୁମାତ୍ରା, ବାଲି, ବର୍ଣ୍ଣିଓ ଓ ବ୍ରହ୍ମଦେଶ ଆଦି ଦେଶ ଅଭିମୁଖେ ଯାତ୍ରା କରୁଥିଲେ ଓଡ଼ିଆ ସାଧବ ପୁଅର ଶତ ଶତ ବାଣିଜ୍ୟିକ ଗୁରାପ। ମହାନ ଗ୍ରୀକ ଐତିହାସିକ ତଥା ଗବେଷକ ଟେଲମି ଆଙ୍କିଥିଲେ ଆର୍ଯ୍ୟବର୍ତ୍ତର ପୂର୍ବାଞ୍ଚଳର ମାନଚିତ୍ର। ଏହି ବନ୍ଦରକୁ କେନ୍ଦ୍ର କରି ମାନଚିତ୍ରରେ ବନ୍ଦରର ନାମ ଦେଇଥିଲେ ପଲାଭରା ବା ପାଲୋରା। ସମୟାନ୍ତରେ ଅପଭ୍ରଂଶ ହୋଇ ନାଁ ରହିଗଲା ପାଲୁର। ପାଲୁର ଆମକୁ ଦେଉଛି, ତାର ସମୟ ସୀମା ଦେଉଛି ଖ୍ରୀଷ୍ଟପୂର୍ବ ମାନେ ଷଷ୍ଠ ଶତାବ୍ଦୀ ଖ୍ରୀଷ୍ଟପୂର୍ବରୁ 1800 ଶତାବ୍ଦୀ ପର୍ଯ୍ୟନ୍ତ। ମାନେ through out history, through out Ashoka ଆସିବାର 200 ବର୍ଷ ପୂର୍ବରୁ ସେ ପୋର୍ଟଟା ଆମର ଥିଲା। ତାପରେ ବର୍ତ୍ତମାନ ବ୍ରିଟିଶ ଆସିବା ପର୍ଯ୍ୟନ୍ତ ବି ସେ ପୋର୍ଟ କାର୍ଯ୍ୟକ୍ରମ ଥିଲା। ସେଇଟା ପାଲୁର ଗୋଟେ ବଡ଼ ରିଜନ୍। ସେଠି ଆମେ ଆଇଡେଣ୍ଟିଫାଇ କରିଛୁ 60ଟା ଜାଗା। ତାର 40-50 କିଲୋମିଟର ଭିତରେ 60ଟା ଜାଗାରେ କିଛି ନା କିଛି ଜିନିଷ ରହିଛି। ତାକୁ ବର୍ତ୍ତମାନ ହାଇଲାଇଟ୍ କରିବା ଦରକାର, ତାକୁ ପ୍ରୋଟେକ୍ଟ କରିବା ଦରକାର। କାହିଁକି ଆମର ନୌବାଣିଜ୍ୟ ଏତେ ବଡ଼ ଗୋଟେ ବିଶାଳ ପଦଚିହ୍ନ 60ଟା ଜାଗାରେ ସେଠି ମିଳୁଛି। ସେଇ ପାଖାପାଖି ଆମେ ସବୁ ତାକୁ ଡକୁମେଣ୍ଟ କରିଛୁ, ଋଷିକୁଲିଆ କୂଳରୁ ନେଇକି ଚିଲିକା କୂଳ ପର୍ଯ୍ୟନ୍ତ। ସେଠି ଅଶୋକ ସେତେବେଳେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଗୋଟେ ସହର ବନେଇଥିଲା। ତା ନାଁ ଥିଲା ସମପା, ଯେଉଁଠିକି ଅଶୋକାନ ଇନସ୍କ୍ରିପସନ୍ ଅଛି। ବର୍ତ୍ତମାନ ନାଁ ହେଉଛି ଜଉଗଡ଼। ଋଷିକୁଲିଆ ନଦୀ କୂଳରେ ଆପଣ ହିସାବ କରନ୍ତୁ, 2300 ବର୍ଷ ତଳେ ଗୋଟେ ସହର ସେଇଠି ବଞ୍ଚିକି ଥିଲା ଏବଂ ତାକୁ ଏ ପୋର୍ଟ ସାହାଯ୍ୟ କରୁଥିଲା, ପାଲୁର ପୋର୍ଟ। ଟଲମିଙ୍କ ଲେଖନୀ ମୁନରେ ଗୌରବ ମଣ୍ଡିତ ହେବା ବ୍ୟତୀତ ଏହି ବନ୍ଦରର ରହିଛି ଅନ୍ୟ ଏକ ମହିମାନ୍ୱିତ ଐତିହାସିକ ଗାଥା। ଭଗବାନ ବୁଦ୍ଧଙ୍କର ଏକ ପବିତ୍ର ଦାନ୍ତକୁ ଉତ୍କାଳୀନ ରାଜା ବ୍ରହ୍ମଦତ୍ତ ସ୍ତୂପ ମଧ୍ୟରେ ସୁରକ୍ଷିତ କରି ରଖିଥିଲେ। ପରବର୍ତ୍ତୀ ସମୟରେ ରାଜା ଗୁହ ଶିବ ସେହି ପବିତ୍ର ଦାନ୍ତକୁ ବୈଦେଶିକ ଶତ୍ରୁମାନଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ କନ୍ୟା ହେମମାଳା ଓ ଜାମାତା ଦନ୍ତ କୁମାରଙ୍କ ହାତରେ ପାଲୁର ବନ୍ଦରରୁ ସିଂହଳ ଦେଶକୁ ପ୍ରେରଣ କରିଥିଲେ। ସେହି ଦନ୍ତ ଅଧୁନା ସିଂହଳର କାଣ୍ଡେଠାରେ ପୂଜା ପାଉଛନ୍ତି। ଦନ୍ତକୁ ସ୍ତୂପରେ ପୁରାଇ ରଖିଥିବା କାରଣରୁ ଟଲମିଙ୍କ ପାଲୁରୁ ବୌଦ୍ଧ ଜାତକ ଗୁଡ଼ିକରେ ଦନ୍ତପୁରା ନାମରେ ପରିଚିତ। ଅନ୍ୟାନ୍ୟ ବୌଦ୍ଧ ଗ୍ରନ୍ଥ ଦିଗ୍ନିୟଲର ମହାଗୋବିନ୍ଦ ସୁତାନ୍ତ ମଧ୍ୟ ଏ ନାମକୁ ପ୍ରମାଣିତ କରେ। ଜୈନମାନେ ମଧ୍ୟ କଳିଙ୍ଗ ରାଜା ଦନ୍ତ ବକ୍ରଙ୍କର ରାଜଧାନୀ ହିଁ ଦନ୍ତପୁରା ବୋଲି ଅଭିହିତ କରିଥାନ୍ତି। ମହାଭାରତରେ ବର୍ଣ୍ଣିତ ଦନ୍ତପୁରା ହିଁ ଆଜିର ଦନ୍ତପୁର ବୋଲି ଶାସ୍ତ୍ରବିଦ ମତ ଦିଅନ୍ତି। ଚୀନ ପରିବ୍ରାଜକ ହୁଏନସାଙ୍କ ଐତିହାସିକ ବିବରଣୀ ଅନୁଯାୟୀ ପାଲୁର ଅଞ୍ଚଳରୁ ପ୍ରଚୁର ପରିମାଣରେ ହାତୀ ଦାନ୍ତ ବିଦେଶକୁ ରପ୍ତାନୀ କରାଯାଉଥିବାରୁ ଏହି ଅଞ୍ଚଳର ନାମ ଥିଲା ଦନ୍ତପୁରା। ତେବେ ଦୁଃଖର କଥା ଯେ ଦନ୍ତପୁର ପରି ଗାମ୍ଭୀର୍ଯ୍ୟପୂର୍ଣ୍ଣ ନାମଟି ଥାଉ ଥାଉ ପ୍ରଭାବୀ ତେଲୁଗୁବାସୀଙ୍କ ଯୋଗୁଁ ବନ୍ଦରର ନାମ ପାଲୁରୁ ଭାବେ ପ୍ରଚଳିତ ରହିଆସିଛି। ଅବଶ୍ୟ ତେଲୁଗୁରେ ପାଲୁର ଅର୍ଥ ଦାନ୍ତ, ଉରୁର ଅର୍ଥ ପୁର। ଏସବୁ ବ୍ୟତୀତ ଅଞ୍ଚଳଟିର ଅନ୍ୟ ଏକ ଆକର୍ଷଣୀୟ ଅଥଚ ଅବ୍ୟବହୃତ ନାମ ରହିଛି ରାମଗଡ଼। ଏବେ ଦନ୍ତପୁର ଅବା ପାଲୁର କେବଳ ଏକ ନିରୁତା ସ୍ମୃତି ପାଲଟି ଯାଇଛି। ବ୍ୟବସାୟିକ ସାମଗ୍ରୀର ପ୍ରୟୋଜନ ହ୍ରାସ, ନଦୀ ମୁହାଣ ବାଲିରେ ପୋତି ହୋଇଯିବା ଆଦିରୁ ଦନ୍ତପୁର ବନ୍ଦରର କୌଣସି ସଂକେତ ଆଜି ଦେଖିବାକୁ ମିଳେ ନାହିଁ। ତେବେ ସେହି ସ୍ମୃତି ବିଜଡ଼ିତ ଅଞ୍ଚଳର ଶେଷ ସନ୍ତକ ଭାବେ ଆଜି ବିରାଜମାନ ଗଜେନ୍ଦ୍ର ଦେବଙ୍କ ଉପାଧିଧାରୀ ରାଜବଂଶ। ପ୍ରଜାବତ୍ସଳ, ସଂସ୍କୃତି ପ୍ରେମୀ ଶାସକ ଭାବେ ସୁନାମ ଅର୍ଜିଥିବା ଏହି ବଂଶର ମହାରାଜା ଚନ୍ଦ୍ରଶେଖର ଗଜେନ୍ଦ୍ର ଦେବଙ୍କ ସମୟରେ ରାଜ୍ୟରେ କଳା, ସଂସ୍କୃତି, ସ୍ଥାପତ୍ୟ, ଭାସ୍କର୍ଯ୍ୟର ଚରମ ବିକାଶ ସାଧିତ ହୋଇଥିଲା। ଜଗନ୍ନାଥ ମନ୍ଦିର, ମଦନମୋହନ ମନ୍ଦିର, ସ୍ୱପ୍ନେଶ୍ୱର ମନ୍ଦିର ଆଦି ଏବେ ମଧ୍ୟ ମହାନ ରାଜବଂଶର ଗାରିମା ବଖାଣେ। ତେବେ ଅତ୍ୟନ୍ତ ପ୍ରାଚୀନ ବାଟେଶ୍ୱର ଓ ଅଁଳେଶ୍ୱର ମନ୍ଦିର ଦ୍ୱୟ ବନ୍ଦରରେ ଥିବା ନୌବାଣିଜ୍ୟର ମୂକ ସାକ୍ଷୀ ଭାବେ ବିରାଜମାନ। କିମ୍ବଦନ୍ତୀ କହେ, ମହାରାଜା ପୁରୁଷୋତ୍ତମ ଦେବ କାଞ୍ଚି ଅଭିଯାନ କାଳରେ ଡେରା ପକାଇଥିଲେ ଏଠାରେ। ଏପରି ସମୟରେ ରାଜା ପୁରୁଷୋତ୍ତମ ଓ ଦନ୍ତପୁର ରାଜା ଆନନ୍ଦେଶ୍ୱର ଦେବ ଉଭୟେ ଏକ ମତ ହସ୍ତୀକୁ ବଧ କରିଥିଲେ। ଯୁଦ୍ଧରୁ ଫେରନ୍ତା ସମୟରେ ପୁନଃ ରହଣି କାଳରେ ଆନନ୍ଦେଶ୍ୱରଙ୍କୁ ଗଜେନ୍ଦ୍ର ଦେବ ଉପାଧିରେ ଭୂଷିତ କରିଥିଲେ। ଏବେ ମଧ୍ୟ ମତ ହସ୍ତୀକୁ ବଧ କରାଯାଇଥିବା ସ୍ଥାନକୁ ଲୋକେ ହାତୀ ପଲା ବୋଲି କହିଥାନ୍ତି। ଇତିହାସର କାଳଖଣ୍ଡରେ କାଳଜୟୀ ଦନ୍ତପୁର ସାଧବ ପୁଅର ସନ୍ତକ, ଅସ୍ମିତାର ଆଭାସ, ଅତୀତର ଏନ୍ତୁଡ଼ିଶାଳ। Bureau report, Argus digital.